ତେଲୁଗୁ ସମ୍ପ୍ରଦାୟ ଲୋକଙ୍କର ପର୍ବ ହେଉଛି ତିନି ଦିନ। ପ୍ରଥମ ଦିନ ହେଉଛି ଭୋଗି ପର୍ବ, ଭୋଗିରେ ନିଆଁ ଜଳାବ। ଆଉ ଆମର ଛୋଟ ପିଲାମାନଙ୍କର ମାନସିକ ସୁଝିବା ପାଇଁ ଏ ଭୋଗି ପର୍ବ କରାଯିବ। ଦ୍ୱିତୀୟ ଦିନ ହେଉଛି ସଂକ୍ରାନ୍ତି, ଆମର ଚାରି ପୁରୁଷକୁ ଡାକିକି ଆମେ ପିଣ୍ଡ ପ୍ରଦାନ କରିକିରି ପୂଜା କରାହେବ। ଆଉ ତୃତୀୟ ଦିନ ହେଉଛି ଆମର କଣମ ଦିନ, ସେଇଟା ହେଉଛି ଆଇଁଷ ଖାଇବା ପର୍ବ କରିବା ପାଇଁ ଇଏ ହିଁ ପାଳନ କରିବୁ। ତିନି ଦିନ ପର୍ବ ପାଳନ କରିବୁ। ଏ ପର୍ବରେ ଆମର ଯେଉଁ ବନ୍ଧୁ ବାନ୍ଧବ, ଦୂର ବନ୍ଧୁ, ପାଖର ବନ୍ଧୁ, ଯେଉଁ ଝିଅ ଜୁଇଁ ବୋଉ ସମସ୍ତଙ୍କୁ ଡାକିକି ଗୋଟେ ଘରେ ଆମେ ପର୍ବ ପାଳନ କରାହେବ। ମୁଖ୍ୟ ଦିନ ହେଉଛି ତିନି ଦିନ ପର୍ବ, ଗୋଟେ ଦିନ ହେଉଛି ବୋଗି, ତୃତୀୟ ହେଉଛି ସଂକ୍ରାନ୍ତି, ଆଉ ଥାର୍ଡ ଦିନ ହେଉଛି କନମା। ଏହି ତିନି ଦିନରେ ତେଲୁଗୁ ଲୋକ ସମସ୍ତେ ଆସିକି ତାଙ୍କର ପର୍ବ ସବୁ ପାଳନ କରିବେ, ନୂଆ ଡ୍ରେସ୍ ପିନ୍ଧିବେ, ସମସ୍ତ ଘର ଲୋକ ରହିକି ଆଜି ଛୋଟ ପିଲାଙ୍କ ବୋଗି ପାଳନ କରିବେ। ତୃତୀୟ ଦିନ ସଂକ୍ରାନ୍ତି ପୂର୍ବତନ ଲୋକଙ୍କ ପୂଜା କରିବେ। ଥାର୍ଡ଼ ଦିନ କନୁମା, ସେଇ ଦିନରେ ଆଇଁଷ ଖାଇବେ, ଆଉ ସମସ୍ତ ଘର ଲୋକ ଏନ୍ଜୟ କରିକି ଏମିତି ପାଳନ କରିବେ।